ଷ୍ଟ୍ରେଚରରେ ବୁହା ହେଉଛି ଦୁର୍ଦ୍ଦାନ୍ତ ଅପରାଧୀ ଚକ୍ରଧର ବାରିକ ଓରଫ ଚକରା। ଅନେକ ହତ୍ୟା ରାହାଜାନୀ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ଚକରାକୁ ଗତକାଲି ରାତିରେ ଏନକାଉଣ୍ଟର କରିଛି କମିଶନରେଟ ପୁଲିସ। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ପୁଲିସ ଗୁଳିରେ ଆହତ ହୋଇ ଏବେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛି ଚକ୍ରଧର। ପୁଲିସ ଷ୍ଟେସନରେ ଖବର ଆସିଲା କି କେତେ ଜଣ କ୍ରିମିନାଲ୍ସ ବଡ଼ମୁଣ୍ଡାର ମିଲନ ପଡ଼ିଆ ଅଛି ସେଠି ଏକାଠି ହୋଇଛନ୍ତି। ସେମାନଙ୍କର ପ୍ଲାନ୍ ଅଛି ବଡ଼ମୁଣ୍ଡା ହାଉସିଂ କମ୍ୟୁନିଟିରେ ଯାଇକି ଗୋଟେ ଆର୍ମଡ୍ ଡକାୟତି କରିବାକୁ ସେମାନେ ପ୍ଲାନିଂ କରୁଛନ୍ତି। ଖବର ପାଇକି ଇମିଡିଏଟଲି ଖଣ୍ଡାଗିରି ପୁଲିସ ଷ୍ଟେସନ ଆଉ ସ୍ପେଶାଲ ସ୍କ୍ୱାଡ୍ର ଟିମ୍ ଯାଇକି ସେ ଜାଗାରେ ପହଞ୍ଚିଲେ। କାଲି ରାତି ଅଧରେ ରାଜଧାନୀ ଛାତି ଉପରେ ପୁଲିସ ସହ ମୁହାଁମୁହିଁ ହୋଇଥିଲା ଅପରାଧୀ। ବରମୁଣ୍ଡା ହାଇସ୍କୁଲ ପଡ଼ିଆରେ ପାଖାପାଖି ଘଣ୍ଟାଏ କାଳ ଚାଲିଥିଲା ଚୋର ପୁଲିସର ଲୁଚକାଳି ଖେଳ। ଆଉ ତାରି ଭିତରେ ସୁଜଗୁଣ୍ଡି ଖସିଯିବାକୁ ଚେଷ୍ଟା ବି କରିଥିଲା ଚକରା, କିନ୍ତୁ ଶେଷରେ ପୁଲିସ ଗୁଳିର ଶିକାର ହୋଇଥିଲା ଆଉ ନିଶାନା ଠିକ୍ ଜାଗାରେ ବାଜିଥିଲା। ଚକ୍ରଧର ବାରିକ ଯିଏକି ଗୋଟେ ହାର୍ଡନ୍ଡ କ୍ରିମିନାଲ ଅଛି, ତା ନାଁରେ ଆଗରୁ ବି 20ରୁ ଉପରେ ମାମଲା ରୁଜୁ ଅଛି। ସବୁ ପ୍ରକାରର କ୍ରାଇମ୍ ସେ କରେ, ଆର୍ମଡ୍ ରବରି, ଡକାୟତି, ଛିନ୍ତାଇ ଆଉ ଲୁଟ୍, ସବୁ ପ୍ରକାରର ମାମଲା ତା ଉପରେ ଅଛି। ସେ ଲୋକକୁ ଇମିଡିଏଟଲି କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାପରେ ତାକୁ ସେଠୁ ରେଫର କରିକି SCB ମେଡିକାଲକୁ ମଧ୍ୟ ନିଆହେଇଛି। ସେ ତାର କଣ୍ଡିସନ ବର୍ତ୍ତମାନ ଠିକ୍ ଅଛି। ଏ ଘଟଣାରେ ପୁଲିସର ଦୁଇ ଜଣ କର୍ମୀ ମଧ୍ୟ ଆହତ ହୋଇଛନ୍ତି, ସେମାନେ ବି ଠିକ୍ ଅଛନ୍ତି, ସେମାନଙ୍କୁ ମାଇନର ଇଞ୍ଜୁରିଜ୍ ଅଛି। ବୁଧବାର ରାତିରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅପରାଧୀ ବନ୍ଧା ଅଭିଯାନରେ ବାହାରିଥିଲା ପୁଲିସ, କିନ୍ତୁ ଠିକ୍ ବେଳକୁ ଚକରା ଓ ତାର ସହଯୋଗୀ ପୁଲିସକୁ ଦେଖି ବୋମାମାଡ଼ କରିଥିଲେ। ଜବାବରେ ପୁଲିସ ଆରମ୍ଭ କରିଥିଲା ଏନକାଉଣ୍ଟର, ଗୁଳି ଯାଇ ସିଧା ବାଜିଥିଲା ଚକରାର ଡାହାଣ ଗୋଡ଼ରେ। ଆହତ ଅବସ୍ଥାରେ ତାକୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ SCBରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରୁ ବୋମା, ବନ୍ଧୁକ ସମେତ ଏକ କାର୍ ଜବତ ହୋଇଛି। ଖଣ୍ଡଗିରି ପୁଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଏହି ଏନକାଉଣ୍ଟର କରିଛି। ଆଗକୁ ଏମିତି ଅନେକ ଅପରାଧିକ ତତ୍ତ୍ୱକୁ ଅକ୍ତିଆର କରିବାକୁ କମିଶନରେଟ୍ ପୁଲିସ ଯୋଜନା କରୁଥିବା କହିଛନ୍ତି DCP ପ୍ରତୀକ ସିଂ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।